ଉତ୍କଳ ବେଦାନ୍ତ ମଡେଲ ସ୍କୁଲର ଲକଡାଉନ୍ ସମୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରାଇବା ତଥା ନୂଆ ନୂଆ ଜିନିଷ ଶିଖାଇବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିବା ଏହି ଭିଡ଼ିଓ ସିରିଜକୁ ମୁଁ ସମସ୍ତ ଛାତ୍ରଛାତ୍ରୀ ତଥା ଅଭିଭାବକ ଅଭିଭାବିକାଙ୍କୁ ସ୍ୱାଗତ ଜଣାଉଛି। ମୁଁ ରାଧେଶ୍ୟାମ ନାୟକ, ପରିଚାଳନା ନିର୍ଦ୍ଦେଶକ, ଉତ୍କଳ ବେଦାନ୍ତ ମଡେଲ ସ୍କୁଲ। ଆଜି ଛାତ୍ରଛାତ୍ରୀଙ୍କୁ ନୋଭେଲ କରୋନା ଭାଇରସ ବିଷୟରେ କିଛି ନୂତନ ତଥ୍ୟ ଉପସ୍ଥାପନ କରିବାକୁ ଯାଉଛି। ତ ପିଲାମାନେ, ତୁମେମାନେ ସମସ୍ତେ ଆଜିର ଦିନରେ କରୋନା ଭାଇରସର ନାଁ ନିଶ୍ଚିତ ଭାବରେ ଶୁଣିଥିବ। କୌଣସି ଗଣମାଧ୍ୟମରୁ ହଉ, ଖବରକାଗଜ କିମ୍ବା ପରିଜନ, ନିଜ ମା ବାପା, କାହାଠୁ ହେଲେ ତୁମେ ଏ ବିଷୟରେ ନିଶ୍ଚିତ ଭାବରେ ଶୁଣିଥିବ। ତ ଆଜିର ଏଇ ଭିଡ଼ିଓରେ ଆମେ କିଛି ନୂଆ କଥା ଶିଖିବା। କରୋନା ଭାଇରସ କ'ଣ, କେମିତି ବ୍ୟାପିଥାଏ, କେଉଁଠୁ ଆରମ୍ଭ ହେଲା, ଏ ବିଷୟରେ ଆମେ ବର୍ତ୍ତମାନ ଗୋଟେ ଗୋଟେ କରି ଜାଣିବା। ଯଦି ସମ୍ଭବ ହୁଏ ପିଲାମାନେ, ତେବେ ଗୋଟିଏ ନୋଟବୁକ୍ ଏବଂ ପେନ୍ ନେଇ ଏ ଭିଡ଼ିଓରେ ଯେଉଁ ଯେଉଁ ଜିନିଷ ତୁମେ ବର୍ତ୍ତମାନ ନୂଆ ଶିଖିବ, ସବୁ ନୋଟ୍ ଡାଉନ୍ କର ଏବଂ ଏଇ ଭିଡ଼ିଓର ଶେଷରେ ମୁଁ କିଛି ତୁମକୁ ଗୃହ କାର୍ଯ୍ୟ ଦେବି। ତ ଭିଡ଼ିଓ ଚାଲିଲା ସମୟରେ ଯେଉଁ ବିଷୟଟି ତୁମକୁ ଲେଖିବାରେ ଅସୁବିଧା ହେଉଛି କିମ୍ବା ବିଳମ୍ବ ହେଉଛି, ତେବେ ଭିଡ଼ିଓକୁ ସେଇ ସମୟରେ ପଜ୍ କରିକି ତୁମେ ତଥ୍ୟକୁ ନୋଟ୍ ଡାଉନ୍ କରିପାରିବ। ତ ଆସ ଜାଣିବା, ପ୍ରଥମେ ଭାଇରସ କହିଲେ ଆମେ କ'ଣ ବୁଝିବା। ତୁମେମାନେ ଜାଣିଥିବ, ଆଜିର ଦିନରେ ଆମେ ମଣିଷ ଜାତି ହଉ କିମ୍ବା ଅନ୍ୟାନ୍ୟ ଜୀବଜନ୍ତୁ, ବିଭିନ୍ନ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଉ। ତ ଆକ୍ରାନ୍ତ ହେବା କାରଣ ଗୁଡ଼ିକ ମଧ୍ୟରୁ ଭାଇରସ ଅନ୍ୟତମ ଅଟେ। ଏଇ ଭାଇରସଟି ବ୍ୟାକ୍ଟେରିଆ ଠାରୁ ମଧ୍ୟ ଆକାରରେ ଛୋଟ ହୋଇଥାଏ ଏବଂ ଏହାର ବିଶେଷତ୍ୱ ହେଉଛି, ଏହା ବିନା କୌଣସି ମାଧ୍ୟମରେ ନିଜେ ବେଶୀ ସମୟ ଧରି ବଞ୍ଚିପାରି ନଥାଏ। ତେଣୁ ଏହାକୁ ଏକ ନନ୍ ଲିଭିଂ ଥିଙ୍ଗ ଭାବରେ ଗ୍ରହଣ କରାଯାଏ। ନନ୍ ଲିଭିଂ ଥିଙ୍ଗ କହିଲେ ବୁଝୁଛ? ନିର୍ଜୀବ। ହେଲା ତ, ଭାଇରସଟା କ'ଣ? ଭାଇରସଟା ହେଉଛି ଗୋଟେ ପରଜୀବୀ। ପରଜୀବୀ କହିଲେ ତୁମେ ବୁଝୁଥିବ ଭଲ ଭାବରେ, ଏହା ନିଜେ ବଞ୍ଚିବା ପାଇଁ ତଥା ନିଜର ବଂଶ ବିସ୍ତାର କରିବା ପାଇଁ ଅନ୍ୟ ଉପରେ ନିର୍ଭର କରେ। ନିଜେ ସେ କୌଣସି ପ୍ରକାରର ଶାରୀରିକ କ୍ରିୟା କିମ୍ବା ବଂଶ ବିସ୍ତାର କ୍ରିୟା କରିପାରେ ନାହିଁ। ସେ ଅନ୍ୟ କାହା ଦେହରେ, ସଜୀବ ଦେହରେ ପଶିଲେ ଯାଇ ନିଜର ବଂଶ ବିସ୍ତାର କରିପାରିବ ଏବଂ ସେ ନିଜେ ସଷ୍ଟେନ୍ କରିପାରିବ। ତ ନୋଟ୍ କର, ଏହା ଏକ ପରଜୀବୀ ଯାହା ମଣିଷ ତଥା ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଶରୀରର କୌଣସି ମାଧ୍ୟମ ଦେଇ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। ଠିକ ଅଛି, ବୁଝିପାରୁଛ ତ? କେବଳ କରୋନା ଭାଇରସ ଗୋଟେ ଭାଇରସ ନାହିଁ। ଏ ଦୁନିଆରେ ବିଭିନ୍ନ ପ୍ରକାର ଭାଇରସ ରହିଛି, ଯଥା HIV ଗୋଟିଏ ଭାଇରସ, ଇନଫ୍ଲୁଏଞ୍ଜା, ଡେଙ୍ଗୁ। ଡେଙ୍ଗୁ ବିଷୟରେ ତୁମେମାନେ ବୋଧେ ଭଲ ଭାବରେ ଶୁଣିଥିବ। ହେଲା, ଇବୋଲା, ଜିକା, କରୋନା ଇତ୍ୟାଦି ଅନେକ ଗୁଡ଼ିଏ ଭାଇରସ ଅଛି, ଆଜି ପର୍ଯ୍ୟନ୍ତ ଆବିଷ୍କୃତ ହୋଇସାରିଛି। ତ କରୋନା ତନ୍ମଧ୍ୟରୁ ଗୋଟିଏ ଅଟେ। ତ କରୋନା କ'ଣ? ଆସ ଜାଣିବା କରୋନା କ'ଣ। କରୋନା ହେଉଛି ଗୋଟିଏ ଭାଇରସର ପରିବାର। ହେଲା, ଗୋଟିଏ ସ୍ପେସିଫିକ୍ ଭାଇରସକୁ ଆମେ କୋରୋନା ବୋଲି ନାଁ ଦେଇନୁ। ଏଇଟା ଗୋଟେ ପରିବାରକୁ ବୁଝାଏ। ପରିବାର ଅର୍ଥ ବୁଝିପାରୁଛ? ପରିବାରର ବିଭିନ୍ନ ସଦସ୍ୟ ଅଛନ୍ତି, ସମସ୍ତେ କୋରୋନା ଭାଇରସ କୁହାଯିବେ, କିନ୍ତୁ ସମସ୍ତଙ୍କର ଚରିତ୍ର, ଗୁଣ ଇତ୍ୟାଦି ଅଲଗା ଅଲଗା ରହିଥାଏ। ଠିକ୍ ସେହିପରି ବ୍ୟାକ୍ଟେରିଆର ମଧ୍ୟ ସେମିତି ଫ୍ୟାମିଲି ଥାଏ। ସବୁ ଭାଇରସ କିମ୍ବା ବ୍ୟାକ୍ଟେରିଆ ଆମ ପାଇଁ କ୍ଷତିକାରକ ନୁହନ୍ତି। କେତେକ ବ୍ୟାକ୍ଟେରିଆ ଆମ ପାଇଁ, ଆମ ଶରୀର ପାଇଁ ଉପକାରୀ ମଧ୍ୟ। ଆଚ୍ଛା, ତ ତମେ ତମ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଥିବ କି ଏଇ ଭାଇରସକୁ କୋରୋନା କାହିଁକି ନାଁ ଦିଆହେଲା? ନିଶ୍ଚିତ ଭାବରେ କିଛି କାରଣ ଥିବ ୟା ପଛରେ। ହେଲା, ଏହାର କାରଣ ହେଉଛି ଏଇ ଭାଇରସର ଆକାର ଦେଖିବାକୁ ଏକ କ୍ରାଉନ୍ ପରି। କ୍ରାଉନ୍ କହିଲେ ବୁଝୁଛ? ଆଗକାଳର ରାଜା ରାଣୀମାନେ ମୁକୁଟ ପିନ୍ଧୁଥିଲେ, ସୁନାର, ରୂପାର, ବିଭିନ୍ନ ହୀରା ଖଚିତ ଇତ୍ୟାଦି ମୁକୁଟ ସେମାନେ ପିନ୍ଧୁଥିଲେ। ହେଲା, ତ ଏଇ ଯେଉଁ ଭାଇରସର ଆକାରଟି ସେଇ ମୁକୁଟ ପରି ଦିଶେ, ତେଣୁ ତାକୁ କୋରୋନା ନାମରେ ନାମିତ କରାହେଇଛି। ବୁଝିପାରିଲ? ଆଚ୍ଛା, ତ ଏଇ କୋରୋନା ଭାଇରସ ବିଶ୍ୱରେ ସର୍ବପ୍ରଥମେ କୋଉଠି ଦେଖାଯାଇଥିଲା? ହଁ, ସରି, ସର୍ବପ୍ରଥମେ କେବେ ଦେଖାଯାଇଥିଲା? 1963 ମସିହାରେ ଏଇ କୋରୋନା ଫ୍ୟାମିଲିର ଗୋଟିଏ ଭାଇରସକୁ ଜୁନ୍ ଆଲମୈଦା ନାମକ ବ୍ୟକ୍ତି ଏହାକୁ ଖୋଜି ବାହାର କରିଥିଲେ। ସେ ସମୟରେ ଯେଉଁ ଭାଇରସ ଥିଲା, ତାର ଗୁଣ, ଚରିତ୍ର ଏବଂ ବର୍ତ୍ତମାନର ଯେଉଁ ଭାଇରସ ଯାହା ଆମ ଦେହର ରୋଗ ସୃଷ୍ଟି କରୁଛି, ତାର ଗୁଣ ଚରିତ୍ରରେ ବିଭିନ୍ନ ପ୍ରକାରର ଫରକ ଅଛି। ତ ଏଟାକୁ ସାଇଣ୍ଟିଫିକ୍ ଭାଷାରେ କୁହା ହୁଏ କି ଭାଇରସଟି ମ୍ୟୁଟେଟ୍ କରିଯାଇଛି। ହେଲା, ତ ଏ ବିଷୟରେ ତୁମେ ବଡ଼ ଶ୍ରେଣୀ ଗୁଡ଼ାକରେ ଗଲେ ଆଉ ଡିଟେଲରେ ପଢ଼ିବ। ତ ବର୍ତ୍ତମାନ ସମୟରେ ଯେଉଁ କୋରୋନା ଭାଇରସ ଫ୍ୟାମିଲିର ଭାଇରସଟା ରୋଗ ସୃଷ୍ଟି କରୁଛି, ତା ନାମଟା କ'ଣ? ତା ନାଁ ହେଉଛି ନୋଭେଲ କୋରୋନା ଭାଇରସ। ଠିକ ଅଛି। ନୋଭେଲ କାହିଁକି ଲଗା ହେଲା? କୋରୋନା ଭାଇରସ ପୂର୍ବରୁ ନୋଭେଲ କାହିଁକି ଦିଆହେଲା? କାରଣ ଏଇ ଭାଇରସର ଚରିତ୍ର, ଗଠନ, ଗୁଣ ଇତ୍ୟାଦି ନୂଆ ଅଟେ। ୟା ପୂର୍ବରୁ କୋରୋନା ଭାଇରସ ଫ୍ୟାମିଲିର ଯାହା ଭାଇରସ ଅଛନ୍ତି, ତାଙ୍କଠାରୁ ୟାର ଗୁଣ, ପ୍ରକୃତ, ଚରିତ୍ର ଇତ୍ୟାଦି ନୂଆ ଅଟେ। ତେଣୁ ତାକୁ ନୋଭେଲ କୋରୋନା ଭାଇରସ ନାଁରେ ନାମିତ କରାହେଲା। ନୋଭେଲର ଅର୍ଥ ହେଉଛି ନୂଆ। ଠିକ ଅଛି। ତ ବର୍ତ୍ତମାନ ଏଇ ଯେଉଁ corona virus, novel corona virus, ତମେ ଜାଣିଥିବ, ଏହା ଆମ ଦେହରେ ଅନେକ ପ୍ରକାରର ଅସୁବିଧା ସୃଷ୍ଟି କରୁଛି, ରୋଗ ସୃଷ୍ଟି କରୁଛି। ତ ସେଇ ରୋଗର ନାଁଟା କ'ଣ? ସେ ରୋଗ କୁହନ୍ତୁ ଆମେ କ'ଣ କହୁ? କୋଭିଡ-19। ହେଲା, ତ କୋଭିଡ-19ର ଫୁଲ୍ ଫର୍ମଟା କ'ଣ ଜାଣିବା ବର୍ତ୍ତମାନ ପିଲାମାନେ। COVID-19 stands for corona virus disease 2019। 2019 କାହିଁକି? ଯେହେତୁ 2019 ମସିହାରେ ଏଇ ଭାଇରସର ଅବଗୁଣ ବିଷୟରେ ଏ ପୃଥିବୀ ଜାଣିଥିଲା ଏବଂ ଏହାର ରୋଗ ସୃଷ୍ଟିକାରୀ ଗୁଣ ବିଷୟରେ ସମସ୍ତେ ଅବଗତ ହେଇଥିଲେ 2019 ମସିହାରେ। ତେଣୁ 2019, COVID-19, corona virus disease 2019। ତ ଏଇ ଯେଉଁ କୋଭିଡ-19, ତମେ ଭଲ କି ଧ୍ୟାନ ଦିଅ, ମୁଁ ଯେତେବେଳେ କୋଭିଡ-19 କହୁଛି, ତ ସାମ୍ପ୍ରତିକ ସମୟରେ ଯେଉଁ ଭାଇରସଟି ଆମ ଦେହରେ, ଆମ ମନୁଷ୍ୟ ସମାଜରେ ରୋଗ ସୃଷ୍ଟି କରୁଛି, ତାକୁ ବୁଝଉଛି। ହେଲା, କୋଭିଡ-19। ତ ବିଶ୍ୱର କେଉଁ ସ୍ଥାନରେ ସର୍ବପ୍ରଥମେ ଏହା ଦେଖାଯାଇଥିଲା? କେଉଁଠୁ ଏହା ନିଜର କାୟା ବିସ୍ତାର କରିବା ଆରମ୍ଭ କରିଥିଲା? ଚୀନ ଦେଶର ଉହାନ ସହରରେ ଥିବା ସି ଫୁଡ୍ ବଜାର। ସି ଫୁଡ୍ ବଜାର କହିଲେ ବୁଝୁଛ? ସି ଫୁଡ୍ କହିଲେ କ'ଣ? କଙ୍କଡ଼ା, ମାନେ ସମୁଦ୍ରରୁ ଯେଉଁ ଖାଦ୍ୟ ପଦାର୍ଥ ଆମେ ସଂଗ୍ରହ କରିଥାଉ। ହେଲା, କଙ୍କଡ଼ା ହେଲା, ମାଛ ହେଲା, ଅକ୍ଟୋପସ୍ ହେଲା, ବିଭିନ୍ନ ଜିନିଷ ଅଛି। ତ ଏସବୁ ଜିନିଷ ବିକ୍ରି ହେଉଥିବା ବଜାରରେ ପ୍ରଥମେ ଏଇ ଭାଇରସଟା ଦେଖାଯାଇଥିବା ଆଶା କରାଯାଏ। ଆଚ୍ଛା, କୋଭିଡ-19 କିପରି ହୁଏ ତା ବିଷୟରେ ଆମେ ଭଲ ଭାବରେ ଜାଣିବା। କେଉଁ କେଉଁ ମାଧ୍ୟମରେ କୋଭିଡ-19 ହୋଇଥାଏ, ହେଲା। ଆଚ୍ଛା, ତମେ ଆଉ ଗୋଟେ ଜିନିଷ ଭଲ ଭାବରେ ଜାଣିଥାଅ ପିଲାମାନେ, ଯଦି ତମେ କୌଣସି କୋଭିଡ-19 ସଂକ୍ରମିତ ବ୍ୟକ୍ତି ସଂସ୍ପର୍ଶରେ ନ ଆସିଛ, ସେତେବେଳ ପର୍ଯ୍ୟନ୍ତ ତମ ଦେହରେ କୋଭିଡ-19 ହେଇପାରିବ ନାହିଁ। ଏଇ ଭାଇରସଟା ଜଣକଠୁ ଆଉ ଜଣଙ୍କ ଦେହକୁ ପ୍ରବେଶ କରିଥାଏ। ଜଣେ ସଂକ୍ରମିତ ବ୍ୟକ୍ତିର ଛିଙ୍କ, କାଶ ଇତ୍ୟାଦିରୁ ଜଳକଣିକା ଯେଉଁ ବାହାରୁଛି, ସେଇଥିରେ ସଂଲଗ୍ନ ହେଇକି ଅନ୍ୟ ଜଣଙ୍କର ଆଖି, ନାକ କିମ୍ବା ପାଟି ପଟୁ ଦେହରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖ ପିଲାମାନେ, ଜରୁରୀ ନୁହେଁ କି ଜଣେ କୋରୋନା ଭାଇରସ ସଂକ୍ରମିତ ରୋଗୀ ସଂସ୍ପର୍ଶରେ ଆସିଲା ମାତ୍ରେ ତୁମକୁ କୋରୋନା କୋଭିଡ-19 ଡିଜିଜ୍ ହେଇଯିବ। ଏହା ଜରୁରୀ ନୁହେଁ। ତା ପାଇଁ ତୁମକୁ ସାମାଜିକ ଦୂରତା ତଥା ଅନ୍ୟାନ୍ୟ କୋଭିଡ-19ରୁ ବଞ୍ଚିବା ଉପାୟ ଗୁଡ଼ିକ ଅବଲମ୍ବନ କରିବାକୁ ପଡ଼ିବ। ଏ ବିଷୟରେ ଆମେ ଆଗକୁ ଭଲ ଭାବରେ ଜାଣିବା। ତ ଯେଉଁ ସମୟରେ ଜଣେ ବ୍ୟକ୍ତି ତୁମ ପାଖ ଆଖରେ ଥିଲେ ସେ କାଶୁଛି କିମ୍ବା ଛିଙ୍କୁଛି କିମ୍ବା ଅସୁସ୍ଥ ଅଛି, ତ ତାଠାରୁ ଅତି କମ୍ରେ ଆମେ 1 ମିଟର ଦୂରତା ମେଣ୍ଟେନ୍ କରିକି ରଖିବା। କାହିଁକି 1 ମିଟର ଦରକାର? 1 ମିଟର ମାନେ ରିସର୍ଚ୍ଚରେ ଏଇ ଜିନିଷଟା ପ୍ରୁଫ୍ ହେଇଛି କି ଏଇ ଭାଇରସଟି ଯେତେବେଳେ ଜଣେ କିଏ ଖାସୁଛି କିମ୍ବା ଚିଙ୍କୁଛି, 1 ମିଟରରୁ ବେଶୀ ଦୂରକୁ ସେ ଗତି କରିପାରେ ନାହିଁ। ତେଣୁ 1 ମିଟରଟା ଗୋଟିଏ ସେଫ୍ ଡିଷ୍ଟାନ୍ସ ବୋଲି ମନେ କରାଯାଏ, ହେଲା। ଆଉ ଯେତେ ବେଶୀ ତମେ ଦୂରତା ରଖିପାରୁଛ ସେତେ ଭଲ। ଏଇଟା ହେଉଛି ତମର ସାମାଜିକ ଦୂରତା। ଆଉ କେଉଁ ମାଧ୍ୟମରେ ଏଇ ଭାଇରସଟା ସଂକ୍ରମିତ ହେଇପାରେ? ଅସୁସ୍ଥ ବ୍ୟକ୍ତିର କିମ୍ବା କରୋନା ସଂକ୍ରମିତ ବ୍ୟକ୍ତିର ଲାଳ ତଥା ଅନ୍ୟାନ୍ୟ ବ୍ୟବହାରିକ ଉପକରଣରେ ଲାଗିଥାଇପାରେ। ଯେମିତି ତମ ଘରେ ଧର 5 ଜଣ କି 6 ଜଣ ସଦସ୍ୟ ଅଛ, ସମସ୍ତେ ସେଇ ଗୋଟିଏ କବାଟ ଦେଇ ଯିବା ଆସିବା କରୁଛ। ତ ଯେତେବେଳେ ତମେ ସମସ୍ତେ ଯିବା ଆସିବା କରୁଛ, କବାଟକୁ ଖୋଲୁଛ, ତ ସେଇ ଗୋଟିଏ ସ୍ଥାନକୁ ସମସ୍ତେ ଛୁଉଁଛ, ଟଚ୍ କରୁଛ। ତ ଯଦି ତମମାନଙ୍କ ଭିତରେ ଜଣେ କୋଭିଡ-19 ସଂକ୍ରମିତ ରୋଗୀ ଅଛନ୍ତି, ତାହେଲେ ସେ ଯେଉଁ ଛୁଇଁଥିବେ, ଯେଉଁ ସ୍ଥାନକୁ ସେ ଟଚ୍ କରିଛନ୍ତି, ସେଇ ସ୍ଥାନକୁ ଯଦି ତମେ ଆଉ ଥରେ ଛୁଉଁଛ, ଟଚ୍ କରୁଛ, ତାହେଲେ ସେଠୁ ମଧ୍ୟ ତମ ଦେହରେ କରୋନା ଭାଇରସ ଆସିବାର ସମ୍ଭାବନା ଅଛି। ଯେମିତି କଲମ ହେଲା, କପ୍ ପ୍ଲେଟ୍ ହେଲା, ଟିସୁ ପେପର, ଡିଜିଟାଲ ସାମଗ୍ରୀ ଯେମିତି ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ଇତ୍ୟାଦି। ତ ଏଇସବୁ ଜିନିଷକୁ ନେଇ ଆମେ ସମସ୍ତେ ସତର୍କ ରହିବା ନିହାତି ଜରୁରୀ ଅଟେ। ତ ଏଇ ଯେଉଁ ସଂକ୍ରମିତ ଜିନିଷ ଗୁଡ଼ିକୁ ଆମେ ଛୁଇଁଲା ପରେ ଯଦି ଆମ ଆଖି, ନାକ, ମୁହଁ କିମ୍ବା ଅନ୍ୟ କାହାକୁ ଆମେ ଛୁଉଁଛେ, ତାହେଲେ ଆମ ଦେହରେ ଏଇ ଭୂତାଣୁଟା ପ୍ରବେଶ କରିବାର ରାସ୍ତା ସଫା ହେଇଯାଉଛି, ସମ୍ଭାବନା ବଢ଼ିଯାଉଛି। ତ ବର୍ତ୍ତମାନ ଆସ ଦେଖିବା କି କୋଭିଡ-19ରୁ ରକ୍ଷା ପାଇବା ପାଇଁ କେତୋଟା ଉପାୟ ଅଛି ଯାହା ଆମେ ନିଶ୍ଚିତ ଭାବରେ ଅବଲମ୍ବନ କରିବା କଥା। ପ୍ରଥମ ହେଉଛି ହାତ ଧୋଇବା ସାବୁନ କିମ୍ବା ହ୍ୟାଣ୍ଡୱାଶରେ। ଏବଂ କେଉଁ ପ୍ରକାର ହ୍ୟାଣ୍ଡୱାଶ? ଯେଉଁ ପ୍ରକାର ହ୍ୟାଣ୍ଡୱାଶରେ ଆଲକୋହଲ ରହୁଥିବ, ଆଲକୋହଲରେ କରୋନା ଭାଇରସ ବଞ୍ଚିପାରେ ନାହିଁ। ତେଣୁ ଦିନକୁ ଅତି କମରେ 6 ଥର 20 ସେକେଣ୍ଡ ପାଇଁ, 6 ଥର, ପ୍ରତିଥର 20 ସେକେଣ୍ଡ ପାଇଁ ସାବୁନରେ କିମ୍ବା ହ୍ୟାଣ୍ଡୱାଶରେ ଭଲ ଭାବରେ ନିଜ ହାତକୁ ଧୋଇବା ଉଚିତ। ହେଲା? ଯଥା ସମ୍ଭବ ନିଜ ଆଖି, କାନ, ପାଟି, ନାକକୁ ଛୁଇଁବା ନାହିଁ। ମାସ୍କର ଭଲ ଭାବରେ ବ୍ୟବହାର କରିବା। ମାସ୍କକୁ ପ୍ରତିଦିନ ସଫା କରିବା, କାହିଁକି ନା ମାସ୍କଟା ବେଶୀ ଦିନ ହେଇଗଲେ ସେଥିରେ ମଧ୍ୟ କରୋନା ଭାଇରସ ଭୂତାଣୁଟି ରହିପାରେ ଏବଂ ଆମକୁ ସଂକ୍ରମିତ ମଧ୍ୟ କରେଇପାରେ। କାଶିବା, ଛିଙ୍କିବା ସମୟରେ ମୁହଁକୁ ଢାଙ୍କିବା ଉଚିତ କିମ୍ବା ନିଜ ହାତର କହଣି ଦ୍ୱାରା ଢାଙ୍କି ଦେବା ଉଚିତ। ଦେଖ, ଏଗୁଡ଼ିକ ହେଉଛି ତମେ ଯେତେବେଳେ ସାନ ଥିବ କିମ୍ବା ସାନରୁ ଯେତେବେଳେ ବଡ଼ ହେଇଛ, ତମ ଘର ଲୋକ ନିଶ୍ଚିତ ଭାବରେ ଶିଖେଇଥିବେ ଏ ଜିନିଷ କି ପବ୍ଲିକ ପ୍ଲେସରେ, ସାର୍ବଜନୀନ ସ୍ଥାନରେ ଯେତେବେଳେ ଖାସୁଛ, ଛିଙ୍କୁଛ କିମ୍ବା ଅନ୍ୟାନ୍ୟ ଏଭଳି କଫ ପକଉଛ, ସେଇ ସମୟରେ ନିଜ ମୁହଁକୁ ନିଜ ରୁମାଲ, ଟିସୁ ପେପର କିମ୍ବା ଯେକୌଣସି ମାଧ୍ୟମରେ ନିଜ ମୁହଁକୁ ଢାଙ୍କିବା ଜରୁରୀ ଅଟେ। କାହିଁକି ନା ଏଇ ଛେପ, ଥୁଙ୍କ ଏସବୁ ଜିନିଷ ରୋଗକୁ ସଂକ୍ରମଣ କରିବାରେ ସାହାଯ୍ୟ କରିଥାଏ। ଆଉ କ'ଣ? ଯଦି ତମେ ଅସୁସ୍ଥତା ଅନୁଭବ କରୁଛ, ତାହେଲେ ବିଳମ୍ବ ନ କରି ଯଥାଶୀଘ୍ର ଡାକ୍ତରଙ୍କ ସାହାଯ୍ୟ ନେଇକି ନିଜକୁ ଉପଶମ କରିବାର ବ୍ୟବସ୍ଥା କରିବା। ହେଲା ତ? ହାତ ଧୋଇବା ନିହାତି ଜରୁରୀ ଅଟେ। କେଉଁ କେଉଁ ସମୟରେ ତମେ ହାତ ଧୋଇବ? କାଶ କିମ୍ବା ଛିଙ୍କ ପରେ, ରୋଗୀ ସେବା କରିବା ସମୟରେ, ଖାଦ୍ୟ ପ୍ରସ୍ତୁତ ପୂର୍ବରୁ ଏବଂ ପରେ, ଖାଇବା ପୂର୍ବରୁ, ଶୌଚ ହେବା ପରେ, ହାତ ଅପରିଷ୍କାର ଦେଖାଗଲେ, ପଶୁପାଳନ କରିବା ପରେ ଓ ସେମାନଙ୍କର ମଳମୂତ୍ର ସଂସ୍ପର୍ଶରେ ଆସିଲେ। ଠିକ ଅଛି ତ? ତେଣୁ ସମସ୍ତେ ଏଇ ସବୁ ସାବଧାନୀ ନିଶ୍ଚିତ ଭାବରେ ନିଜ ଜୀବନରେ ଅବଲମ୍ବନ କଲେ ଆମେ କରୋନା ଭାଇରସଠୁ ବହୁତ ଦୂରରେ ରହିବା। ତ କୋଭିଡ 19ର କେତେ ଗୁଡ଼ାଏ ଲକ୍ଷଣ ଦେଖିବା। ଜରୁରୀ ନୁହେଁ କି ଏଇ ଲକ୍ଷଣ ଥିଲେ ତୁମକୁ କୋଭିଡ 19 ହେଇଯାଇଛି। କିନ୍ତୁ ମାନେ ଏଇ ସବୁ ଲକ୍ଷଣ ଯଦି ଦେଖାଯାଉଛି, ତାହେଲେ ଆମେ ସନ୍ଦେହ ଘେରରେ ଆସିଯିବା। ଯେମିତି ଜ୍ୱର ହେଲା, କାଶ ଓ ଛିଙ୍କ, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେଲା, ଶରୀର ଦୁର୍ବଳ ଲାଗିବା, ମୁଣ୍ଡ ବ୍ୟଥା ହେବା ଇତ୍ୟାଦି। ମୁଁ ଆଉ ଥରେ କହି ରଖେ କି ଯଦି ଏଇସବୁ ଲକ୍ଷଣ ପରିପ୍ରକାଶ ପାଉଛି, ତାହେଲେ ଜରୁରୀ ନୁହେଁ କି ତମେ କୋଭିଡ 19 ସଂସ୍ପର୍ଶରେ ଆସିଯାଇଛ। ବର୍ତ୍ତମାନ ଆଜିକାର ପରିପ୍ରେକ୍ଷୀରେ ଏମିତି ମଧ୍ୟ କେତୋଟି କେସ୍ ଆସୁଛି କରୋନା ଭାଇରସ, କୋଭିଡ 19ର, ଯେଉଁଥିରେ ଏଇ ଲକ୍ଷଣ ଗୁଡ଼ିକ ମଧ୍ୟରୁ ଯେ କୌଣସି ଗୋଟିଏ ଲକ୍ଷଣ ମଧ୍ୟ ପରିପ୍ରକାଶ ପାଉନି। ତ ତମମାନେ ଦେଖିଥିବ ପିଲାମାନେ, ଆମେ ସମସ୍ତେ ବର୍ତ୍ତମାନ ଲକଡାଉନ ପାଇଁ ନିଜ ନିଜ ଘରେ ସୁରକ୍ଷିତ ଭାବରେ ଅଛୁ। କିନ୍ତୁ ହସ୍ପିଟାଲରେ, ଥାନାରେ, ସହରରେ, ଗାଁ ଗଣ୍ଡାରେ କେତେକ ସରକାରୀ କର୍ମଚାରୀ, ଯେମିତି ଡାକ୍ତର, ନର୍ସ, ପୋଲିସ ଇତ୍ୟାଦି, ନିଜ ଜୀବନକୁ ଖାତିର ନ କରି ଆମକୁ ସୁରକ୍ଷିତ ରଖିବା ପାଇଁ ସେମାନେ 24 ଘଣ୍ଟା ଆମ ପାଇଁ ଡ୍ୟୁଟି କରୁଛନ୍ତି, କର୍ତ୍ତବ୍ୟରତ ଅଛନ୍ତି। ସେଇମାନଙ୍କୁ ଆମେ କ'ଣ କହିବା? କୋରୋନା ୱାରିୟର। ସେମାନଙ୍କୁ କ'ଣ କୁହାଯାଉଛି? କୋରୋନା ୱାରିୟର। ହେଲା? ସେମାନେ, ତାଙ୍କ ପାଇଁ ଆମେ ଆଜି ସୁରକ୍ଷିତ ଅଛୁ। ତେଣୁ ଯଦି ଜରୁରୀ କିଛି କାର୍ଯ୍ୟ ନ ପଡ଼ୁଛି, ଅତି ଜରୁରୀ କିଛି କାର୍ଯ୍ୟ ନ ପଡ଼ୁଛି, ତାହେଲେ ନିଜ ନିଜ ଘରୁ ବାହାରିବାକୁ ଚେଷ୍ଟା କରିବା ନାହିଁ। ତ ଆମେ ବହୁତ କିଛି ବର୍ତ୍ତମାନ ଶିଖିଲେ କୋଭିଡ-19 କରୋନା ଭାଇରସ ବିଷୟରେ। ତ ଆମେ ଯାହା ସବୁ ଶିଖିଲେ, ତା ଉପରେ ବେସ୍ କରିକି ତୁମ ପାଇଁ ଗୋଟେ ଗୃହ କାର୍ଯ୍ୟ ଅଛି। ପଞ୍ଚମରୁ ଅଷ୍ଟମ ଶ୍ରେଣୀରେ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ଯେକୌଣସି ବିଦ୍ୟାଳୟ ହଉ, ତ ଏବେ ତୁମେ ଯାହା ଶିଖିଲ ଏଇ ଭିଡ଼ିଓ ମାଧ୍ୟମରେ, ତାକୁ ନେଇକି ଗୋଟିଏ କରୋନା ଭାଇରସ କୋଭିଡ-19 ବିଷୟରେ ଗୋଟିଏ ରଚନା ଲେଖିବ। ଲେଖିପାରିବ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ କିଛି ନା କିଛି ନିଶ୍ଚିତ ଭାବରେ ଲେଖିପାରିବେ। ଦ୍ୱିତୀୟ ଜିନିଷ ହେଲା, କରୋନା ଭାଇରସ ବିଷୟରେ ସଚେତନତା ସୃଷ୍ଟି କରୁଥିବା ଏକ ଚିତ୍ର, ସୁନ୍ଦର ଚିତ୍ର ଆମେ ଅଙ୍କନ କରିବା। ଡ୍ରଇଂ ସିଟ୍ ସାହାଯ୍ୟରେ, କଲର ବକ୍ସ, ୱାଟର କଲର, ଯେକୌଣସି ଜିନିଷକୁ ନେଇକି ଆମେ ଗୋଟିଏ ଚିତ୍ର ଅଙ୍କନ କରିବା ପାଇଁ ଚେଷ୍ଟା କରିବା ଏବଂ ଏଇ କଠିନ ପରିସ୍ଥିତି, ଏଇ କଠିନ ସମୟରେ ଆମେ ସମସ୍ତେ ନିଜ ମା ବାପା ତଥା ପରିଜନଙ୍କ କଥା ମାନିବା ଏବଂ ସେମାନଙ୍କୁ ଗୃହ କାର୍ଯ୍ୟରେ ଯଥାସମ୍ଭବ ସାହାଯ୍ୟ କରିବା ଆଉ ହଇରାଣ ହରକତ କରିବା ନାହିଁ। ଯଥାସମ୍ଭବ ତମେ ଚେଷ୍ଟା କର କି କୌଣସି ଡ୍ରଇଂ, କୌଣସି ଭଲ କାର୍ଯ୍ୟ, ଗପ ବହି, ଗୀତ ଇତ୍ୟାଦିରେ ନିଜର ସମୟ ଅତିବାହିତ କରିବା ପାଇଁ। ଏପଟ ସେପଟ ଜିନିଷ, ଇଆଡ଼େ ସିଆଡ଼େ ଖେଲା ଖେଲି, ବୁଲାବୁଲି, ଏସବୁ ଜିନିଷରେ ନ ରହିକି କିଛି ସୃଜନାତ୍ମକ କାର୍ଯ୍ୟ ଗୁଡ଼ାକରେ ନିଜର ମସ୍ତିଷ୍କକୁ ଖର୍ଚ୍ଚ କର। ଏତିକି କହି ମୁଁ ତୁମମାନଙ୍କ ଠାରୁ ବିଦା ନେଉଛି। ପୁଣି ଆଗକୁ ଏଇଭଳି ସାଧାରଣ ଜ୍ଞାନ ପୂର୍ଣ୍ଣ କେତେକ ଭିଡ଼ିଓ ନେଇକି ମୁଁ ନିଶ୍ଚିତ ଭାବରେ ଆଗକୁ ଆସିବି। ତେଣୁ ଆଗକୁ ଏଇ ଭିଡ଼ିଓ ଗୁଡ଼ାକର ଅପଡ଼େଟ୍ ପାଇବା ପାଇଁ ଏଇ ଚ୍ୟାନେଲକୁ, ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେଇଥାଅ। ହେଲା? ଆଉ ଯଦି ଯେକୌଣସି ବିଷୟରେ ତୁମକୁ କୌଣସି ଭିଡ଼ିଓ ଦରକାର, ତାହେଲେ କମେଣ୍ଟ ସେକ୍ସନରେ ସେଗୁଡ଼ିକ କମେଣ୍ଟ କରିବ। ଆବଶ୍ୟକ ସ୍ଥଳରେ ନିଜ ମା ବାପାଙ୍କ ସାହାଯ୍ୟ ନେବ। ଏତିକି କହି ମୁଁ ଆଜି ମୋ କଥାକୁ ରଖୁଛି। ବହୁତ ବହୁତ ଧନ୍ୟବାଦ।